ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଗୁଣ୍ଡିଚା ଘାଇ ଜଳପ୍ରପାତର ମନୋରମ ଦୃଶ୍ୟ। ଶୀତଦିନ ଯୋଗୁଁ ଲାଗି ରହିଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି ଗୁଣ୍ଡିଚା ଘାଇ। ବଣଘେରା ଜଙ୍ଗଲ ଭିତରେ ସୁନ୍ଦର ପାହାଡ଼, ଆଉ ତା ଭିତରେ ଜଳପ୍ରପାତର ମନୋରମ ଦୃଶ୍ୟ, ଯାହାର ଢେର ମଜା ଉଠାଉଛନ୍ତି ଦର୍ଶକ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଗୁଣ୍ଡିଚା ଘାଇ। ଘଟଗାଁ ମା ତାରିଣୀ ମନ୍ଦିର ଠାରୁ ମାତ୍ର 12 କିମି ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ସମୟାନୁକ୍ରମେ ପର୍ଯ୍ୟଟକ ସଂଖ୍ୟା ବଢ଼ିବା ସହ ଏହା ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ଥାନ ଅଳଙ୍କୃତ କରିସାରିଛି। ଥଣ୍ଡା ଯେତିକି ବୃଦ୍ଧି ପାଉଛି, ସେଭଳି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁ ଦୂରଦୂରାନ୍ତରୁ ଏଠାକୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ଏଠାରେ ସ୍ନାନ କରିବା ସହ ସେଲ୍ଫି ନେଇ ଦୃଶ୍ୟର ଭରପୁର ମଜା ଉଠାଉଛନ୍ତି। ଶୀତଦିନ ହେତୁ ଏଠାରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବଣଭୋଜି କରିବା ସହ ନିଜ ମନପସନ୍ଦର ଜିନିଷ କିଣୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା କାରଣରୁ ଏଠାରେ ଏକ ଗେଷ୍ଟ ହାଉସ୍ ମଧ୍ୟ ରହିଛି। ଏଥିସହିତ ଏଠାରେ ନିର୍ମାଣ ହୋଇଥିବା ବେଲି ବ୍ରିଜ୍ ଉପରୁ ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାର ମଜା ନିଆରା ରହିଛି। ଜାଗା ବହୁତ ଭଲ, ଶାନ୍ତ ପରିବେଶ ଆଉ ମନୋରମ ପରିବେଶ, ଯେଉଁଟା ଖୁସି, ମାନେ ଆପଣ ଯେତେ ଯାହା ଦୁଃଖରେ ଆସିଥିଲେ ବି ଏ ଜାଗାରେ ଆସିଗଲେ ଆପଣ ମନ ଖୁସି ଏକଦମ ହେଇଯିବ, ଆଉ ଆପଣ ବହୁତ ଏନ୍ଜୟ କରିବେ। ଆମ କେଉଁଝର ପ୍ରସିଦ୍ଧ ମା ତାରିଣୀଙ୍କ ପାଖରେ ସେଠୁ ଅଳ୍ପ ବାଟରେ ଗୁଣ୍ଡିଚା ଘାଇ ଗୋଟେ ପ୍ରସିଦ୍ଧ ଜଳପ୍ରପାତ ଅଛି, ତ ସେଇଠିକି ଆମେ ସମସ୍ତେ ଆସିଲୁ। ଏଠିକି ଏଠି ଦେଖିଲୁ ବହୁତ ଜାଗା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ଚାରିଆଡ଼େ ଏଠି ବଣଭୋଜି କରିବା ପାଇଁ ବହୁତ ଫ୍ୟାସିଲିଟି ଅଛି, ତ ସମସ୍ତେ ଏଠି ଆସିଛୁ ଆମେ ବଣଭୋଜି କରିବା ପାଇଁ। ବହୁତ ଭଲ ଲାଗିଲା, ଆପଣଙ୍କୁ ଦେଖିପାରୁଥିବେ ଏକ ପ୍ରକାର କ୍ରାଉଡ୍ ଅଛି, ବହୁତ ଲୋକର ସମାଗମ ଏଠି। ଆଜି ତ ମୋତେ ଲାଗୁଛି ଆମେ କେଉଁଠି ଜାଗା ହିଁ ପାଉନଥିଲୁ ଏଠି ଫିଷ୍ଟ କରିବା ପାଇଁ, ଆଉ ତଥାପି ଯାହା ହଉ ଭଗବାନଙ୍କ କୃପାରୁ ଆମକୁ ଜାଗା ମିଳିଲା, ଫିଷ୍ଟ କଲୁ, ଆଉ ଏତେ ସୁନ୍ଦର ପରିବେଶ, ଆମକୁ ବହୁତ ଭଲ ଲାଗୁଛି ଏ ପରିବେଶକୁ ଆସିବୁ। ନେକ୍ସଟ ବର୍ଷ ବି ଆମେ ଇଚ୍ଛା କରୁଛୁ ଏଇ ସ୍ଥାନକୁ ଆସିବୁ, ଆଉ ଏଇଠି ହିଁ ଆମେ ଭୋଜି କରିବୁ, ବହୁତ ଭଲ ପରିବେଶ। ବର୍ଷ ତମାମ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଏଠାରେ ପକ୍କା ରାସ୍ତାର ନିର୍ମାଣ ହୋଇଥିବା ବେଳେ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ପ୍ରପାତ ନିକଟକୁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ପାଇଁ 3 ନଳକୂପ ପର୍ଯ୍ୟଟକଙ୍କୁ ସୁବିଧା ଯୋଗାଇ ଦେବାରେ ବେଶ୍ ସହାୟକ ହୋଇଛି। ଚଳିତ ବର୍ଷ ଏଠାରେ ପଲିଥିନ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଥିବା ବେଳେ ଶାଳ ଖଲିପତ୍ର ବ୍ୟବହାର ପାଇଁ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ କମିଟି ଦ୍ୱାରା ଏଠାରେ ଗାଡ଼ି ପାର୍କିଂ ବ୍ୟବସ୍ଥା ମାଧ୍ୟମରେ କିଛି ବେକାରୀ ଯୁବକ ରୋଜଗାରକ୍ଷମ ହୋଇପାରିଥିବା ବେଳେ ଏଠାରୁ ଆଦାୟ ଅର୍ଥ ଜଳପ୍ରପାତ ପରିବେଶକୁ ପରିଷ୍କାର ଓ ଉନ୍ନୟନ କାମରେ ବିନିଯୋଗ ହୋଇଥାଏ। ପର୍ଯ୍ୟଟକଙ୍କ ଭିଡ଼ କାରଣରୁ ସ୍ଥାନୀୟ ଆଦିବାସୀ ବିଭିନ୍ନ ପ୍ରକାର ଦୋକାନ ଦେଇ ବେଶ୍ 2 ରୋଜଗାର କରିପାରୁଛନ୍ତି। ଜଳପ୍ରପାତ ନିକଟକୁ ପାହାଚ ତିଆରି ହୋଇଥିବା ବେଳେ ଲୋକମାନେ ଫଟୋ ଉଠାଇ ପର୍ଯ୍ୟଟକମାନେ ମଜା ନେଉଛନ୍ତି। କେତେକ ସ୍ଥାନରେ କୌଣସି ସୁରକ୍ଷା ବାଡ଼ ନଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ପର୍ଯ୍ୟଟନ ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ତେବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ଏଠାରେ ପ୍ରବଳ ଗହଳି ଲାଗି ରହିଛି। ବହୁତ ବହୁତ ଭଲ ଲାଗୁଛି, ଯେଉଁଟାକି କଟକରେ ଆମର ବ୍ୟସ୍ତତା ମାନେ ଲାଇଫ୍ ଭିତରେ ଏ ଟାଇପ୍ର ଜାଗା ନାହିଁ, ତେଣୁ ଏଇଠି ଗୋଟେ ମାନେ ପୁରା ଏକ୍ସେପ୍ସନାଲ୍ ଜାଗା ଲାଗୁଛି, ଆଉ ଏଇ ଯେଉଁ ଗଛପତ୍ର ଭିତରେ ବହୁତ ଭଲ ଲାଗୁଛି, ଆଉ ଲୋକ ବି ଆଜି ପୁରା ଗ୍ୟାଦରିଂ ହୋଇଛନ୍ତି, ଆଉ ଏଇ ଜଳପ୍ରପାତ ଦେଖିଲା ବେଳକୁ ବି ଆହୁରି ଯେଉଁଟା ମାନେ କଟକ ଟାଉନ୍ ଭିତରେ ନାହିଁ, ତେଣୁ ଆମକୁ ଏଇ ଜାଗା ବହୁତ ଭଲ ଲାଗୁଛି। ଆସିକି ଆହୁରି ଭଲ ଲାଗିଲା, ଯେହେତୁ ଏ ଜାଗାରେ ମା ତାରିଣୀଙ୍କ କେଉଁଝରରେ ଯେଉଁ ମା ତାରିଣୀଙ୍କର ଏଇଟା ଗୋଟେ ପ୍ରସିଦ୍ଧ ଠାକୁରାଣୀଙ୍କ ସ୍ଥାନ, ତା ନିକଟରେ ଅଛି ଗୋଟେ ୱାଟରଫଲ୍ ଯେଉଁକୁ ଆମେ ଗୁଣ୍ଡିଚା ଘାଗି ବୋଲି କହୁଛୁ, ସେ ଜାଗାକୁ ଆସିକି ଆମେ ବହୁତ ମାନେ ବହୁତ ଭଲ ଲାଗିଲା ଆମକୁ। ଆଉ ଏଇ ଜାଗାଟା ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି କି ଯିଏ ବି ଯେଉଁ ବି ପରିସ୍ଥିତିରେ ଆସିଲେ ବି ତାକୁ ବହୁତ ଭଲ ଲାଗିବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଣ୍ଡିଚା ଘାଇ ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଥିବା ବେଳେ ପର୍ଯ୍ୟଟନ ବିଭାଗ ଓ ପ୍ରଶାସନ ପକ୍ଷରୁ ଏହାକୁ ଅଧିକ ଆକର୍ଷଣୀୟ କରିବାର ଆବଶ୍ୟକ ରହିଛି।